ନିର୍ବାଚନ ପାଇଁ ଦେଶରେ ଖର୍ଚ୍ଚ ହୋଇଛି ପାଖାପାଖି 1.5 ଲକ୍ଷ କୋଟି। ପୁଣି ହେବ ଉପନିର୍ବାଚନ, ପ୍ରତି ଭୋଟ ପାଇଁ ଖର୍ଚ୍ଚ ହୁଏ 700 ଟଙ୍କା। ଏକ ଆକଳନ ଅନୁଯାୟୀ ନିର୍ବାଚନ ଆୟୋଗଙ୍କୁ ଗୋଟିଏ ଭୋଟ ପାଇଁ 700 ଟଙ୍କା ଖର୍ଚ୍ଚ କରିବାକୁ ପଡ଼େ। ଉଦାହରଣ ସ୍ୱରୂପ ୱାୟାନାଡ ଆସନରେ 10,84,653 ଜଣ ଭୋଟ ଦେଇଥିଲେ, ତେଣୁ ଉପନିର୍ବାଚନ ପାଇଁ ଆୟୋଗଙ୍କୁ ପ୍ରାୟ 70 କୋଟି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ସମଗ୍ର ଦେଶର ଲୋକସଭା ନିର୍ବାଚନ ଏବଂ 4ଟି ରାଜ୍ୟର ବିଧାନସଭା ନିର୍ବାଚନର ଉଷ୍ମତା ଏପର୍ଯ୍ୟନ୍ତ କମିନାହିଁ, ହେଲେ ଏବେ ପୁଣି ଉପନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ସାଧାରଣ ନିର୍ବାଚନରେ 1,00,000 କୋଟି ଟଙ୍କା ଖର୍ଚ୍ଚ କରିବା ପରେ ବର୍ତ୍ତମାନ ଉପନିର୍ବାଚନରେ 1,000 କୋଟି ଟଙ୍କା ଖର୍ଚ୍ଚ କରିବାକୁ ପ୍ରସ୍ତୁତି ଚାଲିଛି। ଏହି ସମସ୍ତ ଟଙ୍କା କରଦାତାଙ୍କ ପକେଟରୁ ଯିବ। ଯେଉଁମାନେ କୃଷକଙ୍କ ଋଣ ଛାଡ଼ରେ କହୁଛନ୍ତି ଯେ ଆମ ଟଙ୍କା ଅଟେ, ତେଣୁ କୃଷକଙ୍କ କାହିଁକି ଋଣ ଛାଡ଼ ହେଉଛି, ହେଲେ ବର୍ତ୍ତମାନ ସେହି ଟିକସଦାତାଙ୍କ ପକେଟରୁ ଏହି ଅର୍ଥ ଯିବ, ଯେଉଁ କରକୁ ସୁଲଭ ଶିକ୍ଷା ଓ ଚିକିତ୍ସା ଭଳି କଲ୍ୟାଣକାରୀ ଯୋଜନାରେ ସରକାର ଖର୍ଚ୍ଚ କରୁଛନ୍ତି। କିନ୍ତୁ ଏଭଳି ନିର୍ବାଚନରେ ପାଣି ଭଳି ପ୍ରବାହିତ ହେଉଥିବା ଟଙ୍କା ଉପରେ ସମସ୍ତେ ନୀରବ ରହିଛନ୍ତି। ରାହୁଲ ଗାନ୍ଧି ଲୋକସଭା ନିର୍ବାଚନରେ 2ଟି ଆସନରୁ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ, ଉଭୟରେ ଜିତିଥିଲେ। ୱାୟାନାଡ ସିଟ୍କୁ ଛାଡ଼ି ରାୟବରେଲି ନିଜ ପାଖରେ ରଖିଲେ ରାହୁଲ, ତେଣୁ ବର୍ତ୍ତମାନ ଖାଲି ପଡ଼ିଥିବା ୱାୟାନାଡ ଆସନରେ ଉପନିର୍ବାଚନ ଅନୁଷ୍ଠିତ ହେବ। ଉତ୍ତରପ୍ରଦେଶର 9 ଜଣ ବିଧାୟକ ସାଂସଦ ହେଲେ, ତେବେ ସେମାନଙ୍କର ବିଧାନସଭା ପାଇଁ ଉପନିର୍ବାଚନ ଅନୁଷ୍ଠିତ ହେବ। ଯଦି ଗୋଟିଏ ଆସନରେ ବିଧାୟକ ଦୋଷୀ ସାବ୍ୟସ୍ତ ହୁଅନ୍ତି, ତେବେ ସେଠାରେ ବି ଉପନିର୍ବାଚନ ଅନୁଷ୍ଠିତ ହୁଏ। ଯଦି କାର୍ଯ୍ୟକାଳ ସମୟରେ ବିଧାନସଭାର କୌଣସି ଏମ୍ଏଲ୍ଏଙ୍କର ମୃତ୍ୟୁ ହୁଏ, ତେବେ ସେଠାରେ ମଧ୍ୟ ଉପନିର୍ବାଚନ ହୁଏ। ବିହାର, ଉତ୍ତରପ୍ରଦେଶ ଏବଂ ହିମାଚଳ ପ୍ରଦେଶରୁ ପଶ୍ଚିମବଙ୍ଗ ପର୍ଯ୍ୟନ୍ତ ଉପନିର୍ବାଚନ ଅନୁଷ୍ଠିତ ହେବ। ଗୋଟିଏ ଆଇନ ହେତୁ ଏପରି ଉପନିର୍ବାଚନରେ ଯେଉଁ ଟଙ୍କା ଖର୍ଚ୍ଚ ହେବ ତାହା ଆପଣ କଳ୍ପନା ମଧ୍ୟ କରିପାରିବେ ନାହିଁ। ଏହି ଆଇନ ହେଉଛି ଜନପ୍ରତିନିଧିତ୍ୱ ଆଇନ 1951। ଏହାର ବିଭାଗ 33 କହିଛି ଯେ ନିର୍ବାଚନ ଲୋକସଭା କିମ୍ବା ବିଧାନସଭା ପାଇଁ ହେଉ, ଜଣେ ପ୍ରାର୍ଥୀ ସର୍ବାଧିକ 2ଟି ଆସନରୁ ପ୍ରତିଦ୍ୱନ୍ଦ୍ୱିତା କରିପାରିବେ। ଏହି ନିୟମ ହେତୁ ପ୍ରାର୍ଥୀମାନେ 2ଟି ଆସନରୁ ନିର୍ବାଚନ ଲଢ଼ନ୍ତି। ବେଳେବେଳେ ଯଦି ଆପଣ ହାରିଯାଆନ୍ତି ଖର୍ଚ୍ଚ ସଞ୍ଚୟ ହୁଏ, କିନ୍ତୁ ବେଳେବେଳେ ଯଦି ଆପଣ ନିର୍ବାଚନରେ ଜିତନ୍ତି, ତେବେ ଆପଣଙ୍କୁ ଗୋଟିଏ ଆସନ ଛାଡ଼ିବାକୁ ପଡ଼ିବ। ଖାଲି ଥିବା ଆସନରେ ଉପନିର୍ବାଚନ ଅନୁଷ୍ଠିତ ହେବ, ଠିକ୍ ଯେପରି ରାହୁଲ ଗାନ୍ଧୀଙ୍କ ସହ ହୋଇଛି। 2019 ସେ 2ଟି ଆସନରୁ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ, ଯଦିଓ ସେ ୱାୟାନାଡରେ ଜିତିଥିଲେ, ତେବେ ଆମେଥିରୁ ହାରିଯାଇଥିଲେ, ତେବେ ଉପନିର୍ବାଚନର କୌଣସି ଆବଶ୍ୟକତା ନଥିଲା। 2024 ସେ ଉଭୟ ରାୟବରେଲି ଏବଂ ୱାୟାନାଡରୁ ଜିତିଛନ୍ତି, ତେଣୁ ୱାୟାନାଡ ତାଙ୍କୁ ଛାଡ଼ିବାକୁ ପଡ଼ିଛି। ଏବେ ଏଠାରେ ଉପନିର୍ବାଚନ ହେବ, କେବଳ ରାହୁଲ ଗାନ୍ଧୀ ନୁହେଁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ 2014 2ଟି ଆସନରୁ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିଛନ୍ତି। ବାରାଣାସୀ ଏବଂ ଭଦୋଦ୍ରାରୁ ସେ ନିର୍ବାଚନ ଲଢ଼ିଥିଲେ, ସେ ବାରାଣାସୀକୁ ନିଜ ପାଖରେ ରଖିଥିଲେ ଏବଂ ଭଦୋଦ୍ରା ଛାଡ଼ିବାରୁ ସେଠାରେ ଉପନିର୍ବାଚନ ଅନୁଷ୍ଠିତ ହୋଇଥିଲା। 1996 ଲୋକସଭା ନିର୍ବାଚନରେ 2ଟି ଆସନରେ ଏହି ଧାରଣା ମଧ୍ୟ ସାମ୍ନାକୁ ଆସିଥିଲା। ଏହା ପୂର୍ବରୁ ନିୟମ ଥିଲା ଯେ କୌଣସି ପ୍ରାର୍ଥୀ ଯେକୌଣସି ଆସନରେ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିପାରିବେ। ଏହି କାରଣରୁ ଅଟଳ ବିହାରୀ ବାଜପେୟୀ 1957 3ଟି ଆସନରୁ ନିର୍ବାଚନ ଲଢ଼ିଥିଲେ, ତେବେ ସେ କେବଳ ଗୋଟିଏ ଆସନରେ ଜିତିଥିଲେ, ତେଣୁ ଉପନିର୍ବାଚନର କୌଣସି ଆବଶ୍ୟକତା ନଥିଲା। ତେବେ ଅଧିନିୟମ 1951 ଧାରା 70 କ'ଣ କହିଥାଏ? ଏଭଳି ପରିସ୍ଥିତିରେ ଜଣେ ପ୍ରଶ୍ନ ମଧ୍ୟ ପଚାରିପାରେ ଯେ ଯଦି ସେମାନେ 2ଟି ଆସନରୁ ଜିତନ୍ତି, ତେବେ ସେମାନେ କାହିଁକି ଉଭୟ ଆସନରୁ ସାଂସଦ ହୋଇପାରିବେ ନାହିଁ। ଏହାର ଉତ୍ତର ଲୋକପ୍ରତିନିଧି ଅଧିନିୟମ 1951 ଧାରା 70 ମଧ୍ୟ ମିଳିଥାଏ। ଧାରା 70 କହିଛି ଯେ ଯଦି ଜଣେ ପ୍ରାର୍ଥୀ 2ଟି ଆସନରୁ ନିର୍ବାଚନ ଜିତନ୍ତି, ତେବେ ତାଙ୍କୁ ଗୋଟିଏ ସିଟ୍ ଖାଲି କରିବାକୁ ପଡ଼ିବ। ଏକ ସିଟ୍ ଖାଲି କରିବାକୁ ହେଲେ ବାଚସ୍ପତିଙ୍କୁ ଲିଖିତ ରୂପେ ଜଣାଇବାକୁ ପଡ଼େ। 2ଟି ଆସନରୁ ଜିତିଥିବା ପ୍ରାର୍ଥୀଙ୍କୁ ନିର୍ବାଚନର ଫଳାଫଳ ଘୋଷଣା ହେବାର 10 ଦିନ ମଧ୍ୟରେ ଆସନ ଖାଲି କରିବାକୁ ପଡ଼େ। ତେବେ ଉପନିର୍ବାଚନରେ ଖର୍ଚ୍ଚ ହେଉଥିବା ଅର୍ଥର ଭାର ଜନସାଧାରଣ ବହନ କରିବେ। ବର୍ତ୍ତମାନ ଏହା ଘଟୁଛି, ତେବେ ଉପନିର୍ବାଚନ ଆୟୋଗ ଏହା ପୂର୍ବରୁ ମଧ୍ୟ ସରକାରଙ୍କୁ ପରାମର୍ଶ ଦେଇଥିଲେ, ଯଦି 2ଟି ଆସନ ଜିତିବା କାରଣରୁ ଉପନିର୍ବାଚନ ହୁଏ, ତେବେ ଯେଉଁ ପ୍ରାର୍ଥୀ ପାଇଁ ଉପନିର୍ବାଚନ ଅନୁଷ୍ଠିତ ହେବ ସେ ନିର୍ବାଚନରେ ସମସ୍ତ ଖର୍ଚ୍ଚ ବହନ କରିବେ। କେବଳ ଏକ ପରାମର୍ଶ ରହିଲା, ନିର୍ବାଚନ ଖର୍ଚ୍ଚ ବହନ କରିବାର ଦାୟିତ୍ୱ ଜନସାଧାରଣ ମୁଣ୍ଡାଇଲେ। ତଥ୍ୟ ଦର୍ଶାଉଛି ଯେତେବେଳେ 1951-1952 ପ୍ରଥମେ ଲୋକସଭା ନିର୍ବାଚନ ହୋଇଥିଲା, ସେତେବେଳେ 68 ପର୍ଯ୍ୟାୟରେ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ସେ ନିର୍ବାଚନରେ ପ୍ରାୟ 10.5 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। 2019 7ଟି ପର୍ଯ୍ୟାୟରେ ନିର୍ବାଚନ ଅନୁଷ୍ଠିତ ହୋଇଥିଲା, ତାପରେ ଏହି ଖର୍ଚ୍ଚ ପ୍ରାୟ 50,000 କୋଟି ଟଙ୍କା ଥିଲା। ଏବଂ ବର୍ତ୍ତମାନ ଯେତେବେଳେ 2024 7ଟି ପର୍ଯ୍ୟାୟରେ ନିର୍ବାଚନ ଅନୁଷ୍ଠିତ ହୋଇଛି, ତେବେ ଏହି ଖର୍ଚ୍ଚ ପ୍ରାୟ 1,00,000 କୋଟି ଉପରେ ହେବ।
ନିର୍ବାଚନ ଆୟୋଗ ଗୋଟିଏ ଭୋଟ୍ ପାଇଁ 700 ଟଙ୍କା ଖର୍ଚ୍ଚ କରିଛନ୍ତି। ଏକ ଆକଳନ ମଧ୍ୟ କହିଛି ଯେ ନିର୍ବାଚନ ଆୟୋଗକୁ ଗୋଟିଏ ଭୋଟ୍ ପାଇଁ 700 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ତେଣୁ ଅନୁମାନ କରନ୍ତୁ ଏହି ଉପନିର୍ବାଚନରେ କେତେ ଟଙ୍କା ଖର୍ଚ୍ଚ ହେବାକୁ ଯାଉଛି, ଯାହା ନେତାଙ୍କ ବ୍ୟତୀତ ଅନ୍ୟ କେହି ଆବଶ୍ୟକ କରନ୍ତି ନାହିଁ। ଏକ ଧାରଣା ପାଇବାକୁ ଆମେ ୱାୟାନାଡ଼ର ଉଦାହରଣ ନେଇପାରିବା, ଯେଉଁଠାରୁ ରାହୁଲ ଗାନ୍ଧି ଜିତିଥିଲେ କିନ୍ତୁ ତାଙ୍କ ଇସ୍ତଫା ପରେ ପ୍ରିୟଙ୍କା ଗାନ୍ଧି ଭଦ୍ରା ସେଠାରୁ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ୱାୟାନାଡ଼ ଆସନରେ 2024 ନିର୍ବାଚନରେ ମୋଟ 10,84,653 ଭୋଟ୍ ଦିଆଯାଇଥିଲା, ବର୍ତ୍ତମାନ ଏହାକୁ 700 ଗୁଣ କରନ୍ତୁ। ଏହା ଜଣାପଡ଼ିବ ଯେ ୱାୟାନାଡ଼ ଆସନରେ ଉପନିର୍ବାଚନ କରିବା ପାଇଁ ନିର୍ବାଚନ ଆୟୋଗଙ୍କୁ ପ୍ରାୟ 70 କୋଟି ଉପରେ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଏହା କେବଳ ଗୋଟିଏ ଆସନର ବିଷୟରେ, ସମ୍ପ୍ରତି ବିହାର, ପଶ୍ଚିମବଙ୍ଗ, ହିମାଚଳ ପ୍ରଦେଶ ସମେତ ୟୁପିର 10 ବିଧାନସଭା ଆସନରେ ଭୋଟ୍ ଗ୍ରହଣ କରାଯିବ। ତେଣୁ ଆପଣଙ୍କୁ ଏଥିପାଇଁ ଖର୍ଚ୍ଚ ବହନ କରିବାକୁ ପଡ଼ିବ, ଯାହାକି ଆପଣ ପ୍ରତିଦିନ ବହନ କରୁଛନ୍ତି, ବେଳେବେଳେ ଆୟକର ଦେଇ, କେତେବେଳେ GST ଦେଇ ଏବଂ ବେଳେବେଳେ ସେସ୍ ଦେଇ। ବ୍ୟୁରୋ ରିପୋର୍ଟ, ରାଇଜିଂ ଓଡ଼ିଶା।